मैडम नमस्कार। नमस्कार। जय जगन्नाथ। आउ कौन आसिले आपण? दिन नाटक चलछि कौ साल नाटक चलछि? प्रदर्शन आउ नाटक सीन आपण पढलानी? हां पढ़ला आउ केमति अछंती? छुट्टी हला एकला गलो। सोनाली मैडम गोटे चरित्रहीन नारी ସେଇଥିପାଇଁ ତ ତା ନିଜ ଛୁଆକୁ ନିଜ ଅଣ୍ଡରାକୁ ସମସ୍ତଙ୍କୁ ଛାଡ଼ି ଦେଇ ଯେଉଁ ନାଣ୍ଡୁ ବାବୁଙ୍କର ଗାଣ୍ଡି ପଛରେ ଦୌଡ଼ିଛି ଆଉ ସେଇଥିପାଇଁ सम्राट एक नंबर है कि अच्छे एक नंबर रहइबो এই আশা ভরসা যেমতি আপনার সমস্ত কমেন্ট করতে সোনালী ম্যাডাম আসিনাহাନ୍ତି ବୋଲି ଏ ବର୍ତ୍ତମାନ ମୁଁ କେମିତି ବା ଏକ ନମ୍ବରରେ ନଥିବୁ ତତେ ତ ସେ ନାଣ୍ଡୁ ବାବୁ ସବୁ ଦେଉଛି ନା ଆଗରୁ ଦେଉଛି ପଛରେ ଦେଉଛି କେମିତି ତୁ ଏକ ନମ୍ବର ରହିବୁ ନାହିଁ। नांदू बाबू को खूब भल पाती नांदू बाबू को नहीं से खूब स्वप्न देखी एमती कि एबे कुआडे नांदू बाबू को छुआ सोनाली को पेटरे अछि बोली कुहा जाउछि आ जेउथि से स्वामी श्रीक्षेत्र पाखक भी गलेनी हेले एबे तुलसी गणनाट्य तमस नांडू बाबू जेते बुढ़ा सेते लुड़ा ସେଇଥିପାଇଁ ତ ସୁନ୍ଦରୀ ଝିଅମାନଙ୍କୁ ଦେଖିକିନା ମାଡ଼େ କରିଦେଉଛନ୍ତି ଗର୍ଭବତୀ ଆଉ ସେଇଥିପାଇଁ ସୋନାଲି ମ୍ୟାଡ଼ାମକୁ ଡାଇରେକ୍ଟ ଗର୍ଭବତୀ କରିଦେଲେ। ତାଙ୍କ ନାଁ ନେଇ କହୁଛି ନାଣ୍ଡୁ ବାବୁ। ଆଜି ମୁଁ ଆପଣଙ୍କୁ କହୁଛି ମୁଁ ଆଜି କହୁଛି ସବୁ ମାନେ ଚାଲିଛି ପବ୍ଲିକ ଆପଣଙ୍କୁ ରାସ୍ତାରେ ଗୋଡ଼େଇ ପିଟିବେ। ଆପଣ ଯେଉଁ ଯାହା ଟୋଟାଲ ପବ୍ଲିକ ଜାଣି ସାରିଲଣି ଓଡ଼ିଶାବାସୀ ଜାଣି ସାରିଲଣି ଆପଣ କ'ଣ ନାଣ୍ଡୁ ବାବୁକୁ ଆଉ ରହିଦେବେ ନାହିଁ ବୋଧେ ସେଇଥିପାଇଁ ତ ଯେଉଁ ମ୍ୟାଡ଼ାମ ମାନେ ଯେଉଁ ପ୍ରକାର ଗାଳି କରୁଛନ୍ତି ଆଉ କୁହନି ଆଉ ଯେଉଁ ଗାଳି କରୁଛନ୍ତି ଯେଉଁ ନାଣ୍ଡୁ ବାବୁ ଗାଣ୍ଡି ପଟେ ବାହାର କରିଦେଉଛନ୍ତି। ରାସ୍ତାରେ ଲଙ୍ଗଳା କରିକି ଯଦି ନ ବାଡ଼େଇବି ସେଇ ସମୟରେ ଚିହ୍ନିବେ ଜନ୍ କିଏ ବୋଲି। ଅବସ୍ଥା ତୋର କେମିତି କରିବି ତୁ ସେ କେବେ ଚିନ୍ତା ବି କରିନଥିବୁ। କାହାର ଏ ରଙ୍ଗ ରହିନି କି ରହିବ ନାହିଁ, କାହାର ଏ ଗର୍ବ ରହିନି କି ଗର୍ବ ଅହଙ୍କାର ବି ଭଗବାନ ସହିନାହାନ୍ତି। ବୁଝିପାରିଲ? ଠିକ କଥା କହୁଛ ଭାଇ। ଯେଉଁ ଖରାପ ମଣିଷକୁ ବିଚ୍ ରାସ୍ତାରେ ନଙ୍ଗଳା କରିକିନା ବାଡ଼େଇବା କଥା ସେଇ ନାଣ୍ଡୁ ବାବୁ ସେ ଏତେ ଖରାପ ମଣିଷ ଯେ ଆଉ କୁହ ନାହିଁ।